ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ସାଇଣ୍ଟିଫିକ୍ ଟ୍ରିପଲ୍ ଏ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଆମ ପଡ଼ୋଶୀ ଦେଶ ବାଂଲାଦେଶ ବିଷୟରେ କହିବାକୁ ଯାଉଛୁ। ବାଂଲାଦେଶର ସରକାରୀ ନାମ ହେଉଛି ପିପୁଲ୍ସ ରିପବ୍ଲିକ୍ ଅଫ୍ ବାଂଲାଦେଶ ଏବଂ ବାଂଲାଦେଶର ଶବ୍ଦର ଅର୍ଥ ହେଉଛି ସ୍ଥାନୀୟ ଭାଷାରେ ବଙ୍ଗାଳୀ ଦେଶ। ମାର୍ଚ୍ଚ 26ରେ ବାଂଲାଦେଶରେ ଜାତୀୟ ଦିବସ ପାଳନ କରାଯାଏ, କାହିଁକି ବାଂଲାଦେଶ 26 ମାର୍ଚ୍ଚ 1971 ମସିହାରେ ସ୍ୱାଧୀନତା ହୋଇଥିଲା। ଜନସଂଖ୍ୟା ଦୃଷ୍ଟିରୁ ବାଂଲାଦେଶ ବିଶ୍ୱର 18ତମ ସ୍ଥାନରେ ରହିଛି। ବାଂଲାଦେଶର ଜନସଂଖ୍ୟା ଅଧାରୁ ଅଧିକ କୃଷକ ଅଛନ୍ତି। ବାଂଲାଦେଶର ଜାତୀୟ ଫୁଲ ହେଉଛି ଧଳା ରଙ୍ଗର ଲିଲି, ଯାହାକୁ ଶାପଳା ମଧ୍ୟ କୁହାଯାଏ। ବାଂଲାଦେଶର ଜାତୀୟ ଖେଳ ହେଉଛି କବାଡ଼ି। ଏଠାରେ ସରକାରଙ୍କ ନେତା ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ। ରୟାଲ ବେଙ୍ଗାଲ ଟାଇଗର ବାଂଲାଦେଶର ଜାତୀୟ ପଶୁ। ଏହି ମହାନ ପ୍ରାଣୀର ଗର୍ଜନ ଏତେ ଶକ୍ତିଶାଳୀ ଯେ ଏହାର ଧ୍ୱନି 3 କିଲୋମିଟର ଦୂରରୁ ଶୁଣିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ବର୍ତ୍ତମାନ ବିଲୁପ୍ତ ପ୍ରଜାତି ବର୍ଗରେ ଅଛି। ବାଂଲାଦେଶର ମୁଦ୍ରାକୁ ଟାକା କୁହାଯାଏ, ଯାହାର ଅର୍ଥ ବାଂଲାଦେଶରେ ଟଙ୍କା। ବାଲ୍ୟ ବିବାହ କ୍ଷେତ୍ରରେ ବାଂଲାଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ବାଂଲାଦେଶ ଦୁନିଆର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଅବସ୍ଥିତ। ବାରମ୍ବାର ଘୂର୍ଣ୍ଣିବଳୟ ଏବଂ ବନ୍ୟା ଯୋଗୁଁ ଏଠାରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଦଶନ୍ଧି ଧରି ଦେଶର ଆର୍ଥିକ ବିକାଶ ଏକ ପ୍ରତିବନ୍ଧକ ହୋଇ ରହିଛି। ବାଂଲାଦେଶ ସମୁଦାୟ ଜନସଂଖ୍ୟାର ପ୍ରାୟ 30% ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥା ଏକ ଲୋକଙ୍କର ଜୀବନରେ ଏକ ଚମତ୍କାର ପରିବର୍ତ୍ତନ ଆସିଛି। କ୍ରିକେଟ ଏଠାରେ ସବୁଠାରୁ ଲୋକପ୍ରିୟ ଖେଳ। 1999 ମସିହାରେ ଏହା ପ୍ରଥମ ଥର ପାଇଁ ବିଶ୍ୱକପ୍ ଜାତୀୟ ଦଳ ଭାବରେ ନିଆଯାଇଥିବା ବେଳେ 2000 ମସିହାରେ ଏହି ଦେଶ ଟେଷ୍ଟ ମ୍ୟାଚ୍ ଖେଳିବାର ମାନ୍ୟତା ପାଇଲା। ବାଂଲାଦେଶର ଲୋକମାନେ ବହୁତ କମ୍ ହସନ୍ତି। ଏହା ନୁହେଁ ଯେ ସେମାନେ ପ୍ରେମ କରୁନାହାନ୍ତି, କିନ୍ତୁ ଏଠାରେ ଅଧିକ ହସିବା ଏକ ଅଜ୍ଞାତ ତାରା ସଂକେତ ବୋଲି ମାନନ୍ତି। ବାଂଲାଦେଶ ଦେଶର ଜାତୀୟ ଫଳ ହେଉଛି ଜ୍ୟାକ୍ ଫ୍ରୁଟ୍। ବାଂଲାଦେଶରେ ପ୍ରତିବର୍ଷ 80ରୁ ଅଧିକ ଚଳଚ୍ଚିତ୍ର ନିର୍ମିତ ହୁଏ। ସମଗ୍ର ବିଶ୍ୱର ବୃହତ୍ତମ ମୁସଲମାନ ଜନସଂଖ୍ୟା ଦୃଷ୍ଟିରୁ ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି। ବାଂଲାଦେଶର ପ୍ରାୟ 80% ଲୋକ କୃଷି କାର୍ଯ୍ୟରେ ନିଯୁକ୍ତି ଅଛନ୍ତି, ଯଦିଓ ସେମାନଙ୍କର ମୁଖ୍ୟ ରୋଜଗାର ହେଉଛି ପୋଷାକ ରପ୍ତାନି।